ଏଜୁକେସନ୍ ସୋସାଇଟି ଆନୁକୂଲ୍ୟରେ ବନ ବିଭାଗ ପକ୍ଷରୁ 76ତମ ବନ ମହୋତ୍ସବ ପାଳନ। ଜଙ୍ଗଲ ପ୍ରଦୂଷଣ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ଆସିକା ମମ୍ ସ୍କୁଲ ପରିସରରେ 76ତମ ବନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଣବ ଏଜୁକେସନାଲ ସୋସାଇଟି ଆସିକାର ଚେୟାରମ୍ୟାନ୍ ପ୍ରଣବ କୁମାର ରଥ ସାର୍ଙ୍କ ଆଗ୍ରହ କ୍ରମେ ଅନୁଷ୍ଠିତ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ରେଞ୍ଜର ପ୍ରମୋଦ କୁମାର ପଣ୍ଡା ଯୋଗଦେଇ ବୃକ୍ଷରୋପଣର ବିଧି ଓ ତା'ର ଯତ୍ନ ନେବା ସମ୍ପର୍କରେ ଅବଗତ କରାଇଥିଲେ। ସାମ୍ପ୍ରତିକ ସମୟରେ ବୃକ୍ଷରୋପଣର ଆବଶ୍ୟକତା ଓ ଏହା ଅଭାବଜନିତ ପରିବେଶ ଅସନ୍ତୁଳନ ବିଷୟରେ ପ୍ରଣବ ଏଜୁକେସନାଲ ସୋସାଇଟିର ଚେୟାରମ୍ୟାନ୍ ପ୍ରଣବ କୁମାର ରଥ ସାର୍ ଉପସ୍ଥିତ ସମସ୍ତ ପରିବେଶବିତ୍ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବେଶ୍ ସୁନ୍ଦର ଭାବେ ବୁଝାଇଥିଲେ। ବିଶୁଦ୍ଧ ତଥା ମୁକ୍ତ ଅମ୍ଳଜାନ ପାଇବା ପାଇଁ ଆମକୁ ଅଧିକରୁ ଅଧିକ ବୃକ୍ଷରୋପଣ କରିବା ନିହାତି ଜରୁରୀ ବୋଲି କହିଥିଲେ ସମ୍ମାନିତ ଅତିଥି ଅବସରପ୍ରାପ୍ତ ଏସ୍ବିଆଇ ମ୍ୟାନେଜର ସୁଭାଷ ଚନ୍ଦ୍ର ମହାନ୍ତି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ପ୍ରଣବ ଏଜୁକେସନ୍ ସୋସାଇଟିର ସମ୍ପାଦକ ଜେ ରବୀନ୍ଦ୍ର ପାତ୍ର। ବୃକ୍ଷରୋପଣର ମାହାତ୍ମ୍ୟକୁ ଉପଲବ୍ଧି କରି ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଦସ୍ୟ ଧୀରେନ କୁମାର ପଣ୍ଡା, ଯଜ୍ଞନାରାୟଣ ନାୟକ, ଏରେନା ପାତ୍ର, ବିଭୂତିଭୂଷଣ ପାଣିଗ୍ରାହୀ, ହରିକୃଷ୍ଣ ଲେଙ୍କା, ସୁଶାନ୍ତ କୁମାର ସିଓ, ସନ୍ତୋଷ କୁମାର ଦାସ, ଶିକ୍ଷୟିତ୍ରୀ ପ୍ରତିମା ପାତ୍ର, ଦମୟନ୍ତୀ ପାତ୍ର, ପ୍ରମିଶା ପଢ଼ିଆରୀ ସମେତ ସମସ୍ତ ଷ୍ଟାଫ୍ ଓ ବନ ବିଭାଗୀୟ କର୍ମଚାରୀ ଉପସ୍ଥିତ ରହି ବୃକ୍ଷରୋପଣରେ ସହଯୋଗ କରିଥିଲେ।